ବିଜେଡି ଶାସନରେ ରାଜ୍ୟରେ ଚାଲିଛି ଜଙ୍ଗଲ ରାଜ। ଜନତାଙ୍କ ସ୍ୱର ଦବାଇବା ପାଇଁ ଗୁଣ୍ଡା ପୋଷିଛି ବିଜେଡି। ପରିସ୍ଥିତି ଏମିତି ହେଲାଣି, ସ୍ୱର ଉଠେଇଲେ ଜେଲ ନହେଲେ ମାଡ। ଦେଖନ୍ତୁ, ଯେତେ ଯେତେ ଇଲେକ୍ସନ ପାଖେଇ ଆସୁଛି, ସକ୍ରିୟ ହେଲାଣି ଗୁଣ୍ଡା ବାହିନୀ, ଆଇ ମିନ୍ ବିଜେଡି। ଦେଖନ୍ତୁ, ସମୀର ଦାସକୁ କଳା ପତାକା ଦେଖାଇଥିଲା ବେଳେ ସେ କର୍ମୀଟିକୁ ଦେଖନ୍ତୁ, କୋଉ ରେଟ୍ରେ ତାଙ୍କୁ ମାରୁଛନ୍ତି ବିଜେଡି କର୍ମୀ। କଳା ପତାକା ଦେଖାଇବାରେ ଅସୁବିଧା କ'ଣ? ଯିଏ ଯାହାକୁ କରିବେ କଳା ପତାକା ବିରୋଧ କରିପାରିବେ, ତା ବୋଲି ତାକୁ ଲୋକ ଟିକେ ଏତେ ଜୋର ମାରିବେ? ଆପଣମାନେ ଦେଖନ୍ତୁ ଭିଡ଼ିଓ ଏବଂ ଡିସାଇଡ଼ କରନ୍ତୁ। ତ ଦେଖନ୍ତୁ, ବିଜେଡି ବିଧାୟକଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ କରାଯାଇଥିଲା। ନିମାପଡ଼ା ବିଧାୟକ ସମୀର ଦାସକୁ କଳା ପତାକା ପ୍ରଦର୍ଶନ ଦେଖାଇଲେ ବିଜେପି ଯୁବମୋର୍ଚ୍ଚା କର୍ମୀ, ଯାହାଫଳରେ କି ସେମାନେ ଦେଖନ୍ତୁ ବିଜେଡିର ଗୁଣ୍ଡାରାଜ ଚାଲିଛି। ସେମାନେ ତାକୁ ଏଭଳି ମାରିଲେ ଯେ ମାରିକି ପୋତିଦେବା ଅବସ୍ଥା ହେଇଯାଇଥିଲା। କଳା ପତାକା ଦେଖାଇଲା ବୋଲି ବିଜେପି କର୍ମୀଙ୍କୁ ଏତେ ମାରିବା, ଏଇଟା କ'ଣ ଠିକ ଆପଣଙ୍କ ମତରେ? କଳା ପତାକା ଯିଏ ଯାହାକୁ ବିରୋଧ କଲେ ସେ ଦେଖାଇଦେବେ, ସେଥିରେ କିଛି ଅସୁବିଧା ନାହିଁ। ତା ବୋଲି ଏତେ ଜୋର ମାଡ଼ ମାରିକି ତା ଲୋକଟିକୁ ଆପଣମାନେ ଭିଡ଼ିଓରେ ଫୁଲ୍ ଦେଖିବେ, ଏତେ ମାଡ଼ ମରାଯାଇଛି ଯେମିତିକି ଲାଗୁଥିଲା ତା ପ୍ରାଣ ଛାଟି ଚାଲିଯିବ। ଦେଖ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଏବଂ ଆପଣ କ'ଣ ଭାବୁଛନ୍ତି ସେ ବିଷୟରେ ନିଜର ମତାମତ ମଧ୍ୟ କମେଣ୍ଟରେ ଦିଅନ୍ତୁ। ବୋଧେ 20 ଖଣ୍ଡେ ଅଭିଯୋଗ ହୋଇସାରିଲାଣି, ସେମାନଙ୍କ ନାଁରେ ମଧ୍ୟ କେସ୍ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋପ ପୋଲିସ ସେମାନଙ୍କୁ ଆରେଷ୍ଟ କରୁନାହିଁ। ଆଜି ଯେଉଁ ଘଟଣା ଘଟିଲା, ସମୀର ଦାସ ନିଜେ ଏମାନେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କ ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ଅଛି, ଯେଉଁ କଥାକୁ ସମୀର ବାବୁ କହିଥିଲେ ଯେ 2 ମାସ ଭିତରେ ସେ ସମସ୍ୟା ସମାଧାନ କରିବେ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ ସେ ସମସ୍ୟା ସମାଧାନ ହୋଇପାରିନାହିଁ। ପାନୀୟ ଜଳ ଏପର୍ଯ୍ୟନ୍ତ ଏରବଙ୍ଗବାସୀ ପାଇପାରୁନାହାନ୍ତି। ତ ତା ପ୍ରତିବାଦରେ ଏମାନେ ଯେତେବେଳେ କଳା ପତାକା ପ୍ରଦର୍ଶନ କରୁଥିଲେ ଆମର କର୍ମୀମାନେ, ସେ ସମୟରେ ନିର୍ଦ୍ଦିଷ୍ଟ ଭାବରେ ସମୀର ବାବୁଙ୍କର ଗୁଣ୍ଡାମାନେ, ଚିରାଚରିତ ଗୁଣ୍ଡାମାନେ, ଯେଉଁମାନଙ୍କ ନାଁରେ ଗୋପ ଥାନାରେ 20ରୁ ଉର୍ଦ୍ଧ୍ୱ ଅଭିଯୋଗ ଅଛି, ସେହିମାନେ ହିଁ ଆଜି ପୁଣି ଥରେ ଆମର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ସେହି ଭିଡ଼ିଓରୁ ଯାହା ଜଣାପଡ଼ୁଛି, ସେମାନଙ୍କର ମାନେ ଏଭଳି ଭାବରେ ଆକ୍ରମଣ କରିଛନ୍ତି, ବୋଧହୁଏ ଏହା ଗଣତନ୍ତ୍ରରେ କେବେ ଶୁଭଙ୍କର ନୁହେଁ। କିନ୍ତୁ ଏପର୍ଯ୍ୟନ୍ତ ଦିନ 12:30 ଗୋଟେ ବେଳ ଠାରୁ ସନ୍ଧ୍ୟା 7:30-8 ସମୟ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନିରବ ଭାବରେ ବସିଛି। ଆମେ ଜାଣିପାରୁନୁ, ପୋଲିସ ଥାନା ପାଖରେ ଆମେ ଅପେକ୍ଷାରେ ଅଛୁ କେତେବେଳକୁ ସେ କେସ୍ ରେଜିଷ୍ଟ୍ରି କରିବେ ଏବଂ ସେ ଅପରାଧୀମାନଙ୍କୁ କେବେ ଆରେଷ୍ଟ କରିବେ। ସେ ପ୍ରତିଶ୍ରତି ନ ପାଇବା ପର୍ଯ୍ୟନ୍ତ ଆମେ ଏଇଠି ବସିଛୁ, ଯେପର୍ଯ୍ୟନ୍ତ ସେ ଅପରାଧୀଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ଦେବେ ବା କିମ୍ବା ଆରେଷ୍ଟ ନ କରିବେ, ଏ ଆନ୍ଦୋଳନ ଜାରି ରହିବ। କଳା ପତାକା ଦେଖାଇଲେ ବୋଲି ମାରି ପୋତିଦେଲେ, ଗାଡ଼ିରେ ବସିଥିଲେ ବିଜେଡି ବିଧାୟକ ସମୀର ଦାସ, ଓହ୍ଲାଇଲେନି କି ନିଜ ପିଲାଙ୍କୁ ରୋକିଲେନି, ମାଟଗୋଳ, ଅଶ୍ରାବ୍ୟ ଭାଷା, ଗାଳିଗୁଲଜ। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ କିଛି ବୁଝା ପଡ଼ିବନି, ଭାବୁଥିବେ ଏ ଭାଇ ଜଣକ କ'ଣ କଲେ ଯେ ଏମିତି ତାଙ୍କୁ ଫେରିଫିରି ମାଡ଼ ମାରୁଛନ୍ତି। ଦର୍ଶକ ବନ୍ଧୁ, ନିମାପଡ଼ାର ବିଧାୟକ ସମୀରଞ୍ଜନ ଦାସ ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତରେ ନୂଆ ଓ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ହେଲେ ଫେରିବା ବାଟରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ତାଙ୍କୁ କଳା ପତାକା ଦେଖାଗଲା।